ଭାରତର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ନୂଆଦିଲ୍ଲୀ। ଭାରତର କେଉଁ ରାଜ୍ୟ ସବୁଠାରୁ ବଡ଼ ଅଟେ? ଉତ୍ତର ହେଉଛି ରାଜସ୍ଥାନ। କେଉଁ ଦେଶରେ ଇନ୍ଦ୍ରଧନୁ ପତାକା ଅଛି? ଉତ୍ତର ହେଉଛି ପେରୁ ଦେଶରେ। କେଉଁ ରାଜ୍ୟରେ ଭାରତର ସବୁଠାରୁ କମ୍ ଉପକୂଳ ଅଛି? ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ହେଉଛି କଳ୍ପନା ଚାୱଲା। ଦୁନିଆରେ ସବୁଠାରୁ ବଡ଼ ଦେଶର ନାମ କ'ଣ? ଉତ୍ତରଟି ହେଉଛି ରୁଷିଆ। ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର। ଭାରତର ଯୋଜନାବଦ୍ଧ ଅର୍ଥନୀତି କେଉଁ ବ୍ୟବସ୍ଥା ଉପରେ ଆଧାରିତ? ଉତ୍ତରଟି ହେଉଛି ମିଶ୍ରିତ ଅର୍ଥନୀତି ବ୍ୟବସ୍ଥା। କାହାଦ୍ୱାରା ଜାତୀୟ ଯୋଜନା କମିଟି ଗଠନ କରାଯାଇଥିଲା? ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ।